ରହିଛି, ସେଇ ସହରାଞ୍ଚଳରେ ରହିଛି। ଏଇଭଳି ଭାବେ ଯେଉଁ ଆଶ୍ରୟସ୍ଥଳୀ, ସେ ମଧ୍ୟ ନିର୍ମାଣ କରାଯାଇଛି। ତା ସହିତ ଯେ ଏକ ସପ୍ତାହ ମଧ୍ୟରେ ଯେଉଁମାନେ ରହିଛନ୍ତି, ଗର୍ଭବତୀ ମହିଳା ମାନେ ଯେଉଁମାନେ ରହିଛନ୍ତି, ଏକ ସପ୍ତାହ ମଧ୍ୟରେ ପ୍ରସବ କରିବେ, ସେମାନଙ୍କୁ ମଧ୍ୟ ସଜାଗ ରଖାଯାଇଛି। ସେମାନଙ୍କ ଉପରେ ମଧ୍ୟ ନଜର ରଖାଯାଇଛି। ସେମାନଙ୍କ ସଂଖ୍ୟା ରହିଛି 310 ସଂଖ୍ୟା ରହିଛି। ସେମାନଙ୍କ ଉପରେ ମଧ୍ୟ ନଜର ରଖାଯାଇଛି। କିନ୍ତୁ ଦେଖନ୍ତୁ, ବର୍ତ୍ତମାନ ଯଦି କହିବା, ଅନେକ ଲୋକ ବାତ୍ୟା ଯେତେବେଳେ ସେ ସ୍ଥଳଭାଗ ଛୁଇଁବ, ଯେତେବେଳେ ପବନ ଅଧିକ ରହିବ, ସେହି ସମୟରେ ସ୍ଥାନାନ୍ତରିତ ହେବେ ବୋଲି ମଧ୍ୟ ସେମାନଙ୍କର ନଜର ରହିଥିଲା। କିନ୍ତୁ ବିଶେଷ କରି ଯେଉଁ ଅଞ୍ଚଳରେ ବେଶୀ ବିପଦ ରହିଥିଲା, ସେମାନଙ୍କୁ ଜବରଦସ୍ତ ଆଜି ସେମାନଙ୍କୁ ସ୍ଥାନାନ୍ତରିତ ମଧ୍ୟ କରାଯାଇଛି। ଆଉ ଗୋଟିଏ କଥା ରହିଥିଲା, ଆ ପରେ ଯେଉଁ ବନ୍ୟା ରହିଛି, ବନ୍ୟାକୁ ମଧ୍ୟ ନଜର ରଖାଯାଇଛି କି ଯଦି ବାହୁଦା ନଦୀ କିମ୍ବା ଋଷିକୁଲ୍ୟା, ଏଇ ଦୁଇଟି ନଦୀର ଯଦି ଜଳସ୍ତର ବଢ଼େ, ତେବେ ସେଇମାନଙ୍କୁ ସେଇ ଅଞ୍ଚଳର ଯେଉଁ ତଳିଆ ଅଞ୍ଚଳର ଯେଉଁ ଲୋକମାନେ ରହିଛନ୍ତି, ସେଇମାନଙ୍କୁ ସ୍ଥାନାନ୍ତରିତ କରାଯିବ। କିନ୍ତୁ ବର୍ତ୍ତମାନ ଦେଖନ୍ତୁ, ଯେଉଁଭଳି ଭାବେ 5ଟା ଠାରୁ ବର୍ତ୍ତମାନ ବର୍ଷା ବନ୍ଦ ରହିଛି, ସେଇଭଳି ଭାବେ ବର୍ଷା ହେଇନାହିଁ। ଯାହା ଆକଳନ କରାଯାଇଥିଲା, ତାହା ହେଇନାହିଁ। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଯଦି ବର୍ଷା ଯଦି ପଡ଼େ, ସେଇଭଳି କିଛି ବିପଦ ହୁଏ, ସେଇମାନଙ୍କୁ ମଧ୍ୟ ସ୍ଥାନାନ୍ତରିତ କରାଯିବ। ନିହାତି ଭାବରେ ଆଲୋକ ଏବଂ ରମେଶ ଆମ ସହିତ ରହିଛନ୍ତି। ଆପଣ ଯୋଉ ପ୍ରକାର ସୂଚନା ମଧ୍ୟ ଦଉଛନ୍ତି ଯେ ସବୁ